ଯାତ୍ରା କଳାକାରଙ୍କ ନାଁ ନେଇକି କରିଛନ୍ତି। ପଣ୍ଡା ଭର୍ସେସ୍ ପଣ୍ଡା, କଳାକାରଙ୍କ ବିବାଦ ଏବେ କୋର୍ଟରେ। ରାନୀଙ୍କୁ ପ୍ରମାଣ ମାଗିଲେ ବାପି ପଣ୍ଡା। ରାନୀ ପଣ୍ଡାଙ୍କ ସଙ୍ଗୀନ ଅଭିଯୋଗ ପରେ ବାପିଙ୍କ ରିଆକ୍ସନ, କହିଲେ କୋର୍ଟରେ କଥାବାର୍ତ୍ତା, ଯଦି ଅଭିଯୋଗ କରୁଛ ପ୍ରମାଣ ଦିଅ। ତାଙ୍କ ନାଁରେ ମୁଁ କେସ୍ କରିଛି, ମୋତେ ମେଣ୍ଟାଲି ଟର୍ଚର ଦେଇଛନ୍ତି ଏବଂ ମୋ ସମ୍ମାନହାନି କରିଛନ୍ତି ଏବଂ ମୋତେ ଖୁବ୍ ଭଲ ପାଉଥିବା ଦର୍ଶକଙ୍କ ପାଖରେ ମୋତେ ଘୃଣ୍ୟ କରିଦେଇଛନ୍ତି। ତେଣୁ ତାଙ୍କର ଯେଉଁ ଶବ୍ଦ, ଏ ଶବ୍ଦ ଓଡ଼ିଶାବାସୀ କେବେ ବି ପସନ୍ଦ କରନ୍ତିନି। ତେଣୁ ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି। ନ୍ୟାୟାଳୟ ତ ସମସ୍ତଙ୍କ ପାଇଁ, ଆଇନ ତ ସମସ୍ତଙ୍କ ପାଇଁ ନା, ଆଇନ ତ କେବଳ ବାପି ପଣ୍ଡା ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆଇନ। ଆଉ ଆଇନଠୁ ବଡ଼ କେହି ନାହିଁ। ଆରେ ଚ୍ୟାଲେଞ୍ଜ କରେ ଯେଉଁଟା ସତ୍ୟାସତ୍ୟର, ସତ୍ୟାସତ୍ୟର ପ୍ରମାଣଟା ହୋଇଯିବ ସେଇ ଅଦାଲତରେ। ଏବେ ଶୁଣନ୍ତୁ ବାପିଙ୍କ ବିରୋଧରେ କ'ଣ କହିଥିଲେ ରାନୀ। ମୋର ଯଦି କିଛି କ୍ଷତି ହୁଏ ସେଥିପାଇଁ ଦାୟୀ ରହିବେ କେବଳ ଏଇମାନେ, ହୀରାଲାଲ ଦୈତାରି ପଣ୍ଡା, ସ୍ପେଶାଲ ବାପି ପଣ୍ଡା, ଆଉ ଯେଉଁମାନେ ତାଙ୍କ ସଙ୍ଘରେ ଯେଉଁ ବଡ଼ ବଡ଼ ମୁଣ୍ଡି ଦେଖାଉଛନ୍ତି ସେଇମାନେ। ଯଦି ମୋର କିଛି କ୍ଷତି ହେଲା ତ ଏଥିପାଇଁ ନେଇ ମୁଁ ନିହାତି ଭାବରେ ଆଇନର ଆଶ୍ରୟ ନେବି। କାହିଁକିନା ମୁଁ ବାହାର ଜାଗାରେ ରହୁଛି ଆଜ୍ଞା, ଏକୁଟିଆ ରହୁଛି, କେତେବେଳେ କେଉଁ କେଉଁ କ୍ଷେତ୍ରରେ ବି ସେମାନେ ମୋତେ କୌଣସି ପ୍ରକାରର ବି ଆଟାକ୍ କରିପାରନ୍ତି। ମୁଁ ସେଥିପାଇଁ ଆଇନର ଆଶ୍ରୟ ନେବି। ମୁଁ ଯଦି ନ୍ୟାୟରେ ଲଢ଼ୁଛି, ଅନ୍ୟକୁ ବରଦାସ୍ତ କରିପାରୁନି, ଯଦି ମୁଁ ନ୍ୟାୟରେ ଲଢ଼ିକରି ମୋତେ କିଛି ଏଭଳି ମୋ ଚରିତ୍ରକୁ ଚିତ୍ରଣ କରାଯାଉଛି, ମୋତେ ଏତେ ବଦନାମ କରାଯାଉଛି, ମୋ ପଛରେ ଏତେ ଲୋକ ଲଗାଇ ଦିଆଯାଉଛି, ତାହେଲେ ଏଇଟା ଆଇନ ବିଚାର କରିବ, ସରକାର ବିଚାର କରିବେ, ସାରା ଓଡ଼ିଶାବାସୀ ବିଚାର କରିବେ, ସମଗ୍ର ଓଡ଼ିଶାରେ ଯେତେ ଛୋଟ କଳାକାରମାନେ ଅଛନ୍ତି ସମସ୍ତେ ସେଇଟା ବିଚାର କରିବେ, ସାରା ଓଡ଼ିଶାବାସୀ ବିଚାର କରିବେ ଏଇଟା ଠିକ କି ଏଇଟା ଭୁଲ। ରାନୀଙ୍କୁ ନେଇ ବାପିଙ୍କ ଅଭିଯୋଗ, ଦର୍ଶକଙ୍କ ଆଗରେ ମୋତେ ନିନ୍ଦିତ କରିଛନ୍ତି ରାନୀ, ମୋତେ ମାନସିକ ଭାବେ ନିର୍ଯାତନା ଦିଆଯାଇଛି। ରାନୀଙ୍କ ଶବ୍ଦକୁ ଓଡ଼ିଶାବାସୀ ପସନ୍ଦ କରନ୍ତିନି। ରାନୀ ଜଣେ ଯାତ୍ରା କଳାକାର ନୁହନ୍ତି, ରାନୀଙ୍କ ଆନ୍ଦୋଳନ ଯୋଗୁଁ କଥା ହେଲେନି ସରକାର, ଯାତ୍ରା କଳାକାର ସଂଘ ସହ କଥା ହେଲେନି। ତେବେ ରାନୀ ପଣ୍ଡା ଜଣେ ଯାତ୍ରା କଳାକାର ନୁହନ୍ତି, ଏ କଥା ପ୍ରମାଣିତ କରିବା ପରେ ସରକାର ଆଲୋଚନା କରିଛନ୍ତି। ସେବଳେ ରାନୀଙ୍କ ବିରୋଧରେ 292, 294, 500, 504 ଓ 506 ଦଫା ଲାଗିଛି। 66A IT Act ବି ଲଗାଯାଇଛି। ଦଫା ଲାଗିଛି ଆପଣଙ୍କର 292 ଲାଗିଛି, 294 ଲାଗିଛି, 500 ଲାଗିଛି, ଆପଣଙ୍କର 504 ଲାଗିଛି, 506 ଲାଗିଛି ଏବଂ ଏଇଟା ଇଣ୍ଡିଆନ୍ ପେନାଲ୍ କୋଡ଼୍ରେ ଏବଂ 66A ଅଫ୍ ଦି ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟରେ କେସ୍ କରାଯାଇଛି, ଦିଆଯାଇଛି। ଇନଭେଷ୍ଟିଗେଟ୍ କରିକି ଇମିଡିଏଟ୍ଲି ଆକ୍ସନ୍ ନେବା ନାଗି ନା। ରାନୀଙ୍କ ବୟାନ ପରେ ରାଗିଛନ୍ତି ବାପି, ଏବେ ରାନୀଙ୍କ ବିରୋଧରେ କୋର୍ଟରେ ପହଞ୍ଚିଛନ୍ତି ବାପି ପଣ୍ଡା। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।